ଗୃହିଣୀ ମାନେ ବିଶେଷ କରି ଯୋଉମାନେ ହାଉସ ୱାଇଫ ଆପଣଙ୍କୁ ଆନଜାଇଟି ରୋଗ ବିଶେଷ କରି ଆଟାକ କରିଥାଏ। କାହିଁକି ଆଟାକ କରେ? ସବୁବେଳେ ଆପଣ ଦେଖୁଥିବେ ଚିଡଚିଡାପଣ ଆସେ, ମନ ଭିତରେ ଚିଡଚିଡାପଣ ଆସେ। ଯୋଉ ବି କାମ କରନ୍ତି କାମରେ ମନ ଲାଗେ ନାହିଁ। କଣ ହୋଇପାରେ ବାସ୍ତୁଗତ ସମସ୍ୟା? ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ଗୃହର ଯୋଉ ରୋଷେଇ ଘରଟି ରହିଛି ତାହା ଉଚିତ ସ୍ଥାନରେ ନାହିଁ, ତେବେ କଣ ହୁଏ? ପଞ୍ଚମହାଭୂତ ବା 5 ଏଲିମେଣ୍ଟ ଇନବାଲାନ୍ସ ହୁଏ। ଯେପରିକି ଅଗ୍ନି ତତ୍ତ୍ୱ ହେଉଛି ରୋଷେଇ ଘରର କାରକ। ଯଦି ତାକୁ ଆପଣ ଭୁଲ କରି କଣ ଆପଣଙ୍କର ଜଳ ତତ୍ତ୍ୱର ଦିଗ ଯେପରିକି ଉତ୍ତର ଦିଗ ହେଲା କିମ୍ବା ନର୍ଥ ଇଷ୍ଟ ଏଇ ସବୁ ଜାଗାରେ ରଖି ନେଇଥିବେ, ତେବେ ନିଶ୍ଚିତ ଭାବରେ ଇନବାଲାନ୍ସ ହବ। ଇନବାଲାନ୍ସ ହବା ଦ୍ୱାରା ସେଇ ଯୋଉ ପ୍ରଭାବଟା ସିଧାସଳଖ ରୋଷେଇ ଘରେ ଅଧିକ ସମୟ ରହୁଥିବା ଯୋଉ ଗୃହିଣୀ ମାନେ ମା ମାନେ ସେମାନଙ୍କୁ ଆଫେକ୍ଟ କରିଥାଏ, ଯଦ୍ୱାରା ସେମାନଙ୍କୁ ଚିଚିଡାପଣ ଏସବୁ ଘାରିଥାଏ। ତେବେ ଯଦି ଏପରି ଆପଣଙ୍କ ଗୃହରେ ବା ଆପଣଙ୍କୁ ଏପରି ସିମ୍ପଟମ ଆସୁଛି, ତେବେ ଆମ ସହିତ ଯୋଗାଯୋଗ କରିବେ। ଡେସ୍କ୍ରିପସନରେ ନମ୍ବର